어떻게 돼? 내려와. 들어올래? 거기를 ସେ ଯୋଉ କଳା ସାର୍ଟଟା ସଫା ରଖିଥିଲୁ ପିନ୍ଧିକି ଗୋଟେ ତୋର ଫଟୋଟା ତାର ଉଠେଇ ଆଣିବେ ଯେ ଯୋଉ ତ ପଚାରୁଥିଲି ଯେ ଯୋଉ କାଷ୍ଟ ସାର୍ଟିଫିକେଟ୍ ପାଇଁ ଗୋଟେ ରିସେଣ୍ଟ ଫଟୋଗ୍ରାଫ ଦରକାର ପଡ଼ୁଛି ଯାଇଥିଲା ଯନ୍ତ୍ରପାତି ସେ କାଗଜପତ୍ର ସବୁ ନେବା ପାଇଁ ପଡ଼ିବ ଯୋଉ ଫଟୋଟା ଉଠେଇକି ତୁ ସେ କଳା ସାର୍ଟ ପିନ୍ଧିକି ଯିବୁ ବୁଝିଲୁ ହଁ ପାସପୋର୍ଟ ରହିଲା ସବୁ ଜାଣିଦେବ